2024 ଜୁଲାଇ 1 ତାରିଖ ଲୋକସଭାର କିଛି ଦୃଶ୍ୟ ଏବଂ ବୟାନ ଥିଲା ବଡ଼ ରୋଚକ। ନିଜ ନିଜ ଆସନରୁ ଉଠି ଆରୋପ ପ୍ରତ୍ୟାରୋପ ଲଗାଇଥିଲେ ଦେଶର ତିନି ଚର୍ଚ୍ଚିତ ରାଜନେତା ରାହୁଲ ଗାନ୍ଧୀ, ନରେନ୍ଦ୍ର ମୋଦି ଏବଂ ଅମିତ ଶାହା। ପ୍ରଥମ ଥର ପାଇଁ ଲୋକସଭାରେ କ୍ୟାମେରା ଖୋଜିଲେ ରାହୁଲ ଗାନ୍ଧୀ। ଭଗବାନ ଶିବଙ୍କ ଫଟୋ ଧରି ରାହୁଲ କିଛି କହିବାକୁ ଚାହୁଁଥିବା ବେଳେ ତାଙ୍କ ଆଡ଼ୁ କ୍ୟାମେରା ହଟାଇ ଦିଆଯାଇଥିଲା। ତେଣୁ ନିଜ ଉପରକୁ ପୁଣି ଥରେ କ୍ୟାମେରା ଫୋକସ୍ କରିବା ଲାଗି ବାଚସ୍ପତିଙ୍କୁ ଦାବି କରିଥିଲେ। ସେ ଯାହା ବି ହେଉ, ଏହାପରେ ଆରମ୍ଭ ହୋଇଥିଲା ହିନ୍ଦୁ ଏବଂ ହିଂସା ପରି ପ୍ରସଙ୍ଗ, ଯାହା ବେଶ୍ କିଛି ସମୟ ଗୃହକୁ ସରଗରମ କରିଥିଲା। ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି ସେମାନେ ହିଂସା ସୃଷ୍ଟି କରୁଛନ୍ତି। ରାହୁଲଙ୍କ ଏହି କଥାଟି ଏବେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତମାମ ହିନ୍ଦୁ ସମାଜକୁ ହିଂସାତ୍ମକ କହିବା ଏକ ଗମ୍ଭୀର ବିଷୟ। ଏପରି କହି ରାହୁଲ ହିନ୍ଦୁମାନଙ୍କୁ ଅପମାନିତ କରିଛନ୍ତି। ସେହିପରି ଏହି ମନ୍ତବ୍ୟ ପାଇଁ ରାହୁଲ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ଅମିତ ଶାହା। କୋଟି କୋଟି ଲୋକ ହିନ୍ଦୁ ହୋଇଥିବାରୁ ସେମାନେ ଗର୍ବିତ, କିନ୍ତୁ ରାହୁଲ ଭାବନ୍ତି ଯେ ସେମାନେ ସମସ୍ତେ ହିଂସ୍ର। ତେବେ ମୋଦିଙ୍କ କଥାର ଉତ୍ତର ରଖି ରାହୁଲ କହିଛନ୍ତି ଯେ ବିଜେପି ସମର୍ଥକ କହିଲେ ତମାମ ହିନ୍ଦୁଙ୍କୁ ବୁଝାଏ ନାହିଁ। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍, 24x7।